ଯେଉଁ ଗ୍ରାମସଭା ହେଇଥିଲା 26 ଆଉ 30, ଏଥିରେ ଯେଉଁମାନେ ଅଯୋଗ୍ୟ ସେମାନଙ୍କ ନାଁ ବାଦ କରାଯିବା କଥା, ଯେଉଁମାନେ ଯୋଗ୍ୟ ସେମାନଙ୍କ ନାଁ ରହିବା କଥା। ସରକାର କହିଥିଲେ ଆମେ ତୁରନ୍ତ କାର୍ଯ୍ୟାଦେଶ ଦେଇଦେବୁ। ଆପଣଙ୍କ ଯେଉଁ ପଞ୍ଚାୟତକୁ ବିଲଙ୍ଗ କରୁଛନ୍ତି ବା ଯେଉଁ ଏରିଆକୁ ବିଲଙ୍ଗ କରୁଛନ୍ତି, ହେଲାଣି କିଛି କାର୍ଯ୍ୟାଦେଶ ଲୋକ ପାଇଲେଣି, କେତେ ଅଯୋଗ୍ୟ ବାହାରିଛନ୍ତି? ମୁଁ ସ୍ପଷ୍ଟ ଭାବେ କହିବି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯଦି ଆପଣ ଏଇଟା ମୁଥାମୂଳରେ ମାନେ ଗ୍ରାସରୁଟ୍ରେ ଦୁର୍ନୀତି ହେଉଛି, ଆଉ ଯଦି ଦୁର୍ନୀତି ବିଜୁ ଜନତା ଦଳ ସରକାରର ଦୁର୍ନୀତିଟା କ'ଣ, ଯଦି ଆପଣ 8-10ଟି ଦୁର୍ନୀତି ବିଷୟରେ ଆଲୋଚନା କରିବେ, ପ୍ରଥମ ନମ୍ବରରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ। ଆଜ୍ଞା, କଥା ହେଉଛି ପଞ୍ଚାୟତରେ ଲିଷ୍ଟ କାନ୍ଥରେ ମାରି ଦିଆଗଲା, ଆରପଟ ସେହି କାନ୍ଥରେ ଅଦୃଶ୍ୟ ଭାବରେ ଲେଖା ଅଛି ଯେ ଅର୍ଥ ଦିଅ, ପ୍ରଧାନମନ୍ତ୍ରୀ ଆବାସ ନିଅ। ଆଚ୍ଛା, ଏଇଭଳି ଏ ହେଉଛି ଅବସ୍ଥା। ଗ୍ରାମସଭା ବିଭିନ୍ନ ଜାଗାରେ ହେଲା, ବିଭିନ୍ନ ଜାଗାରେ ହେଇପାରିଲା ନାହିଁ, କିନ୍ତୁ ଯେଉଁ ବ୍ଲକରୁ ପ୍ରତିନିଧି ଆସିବେ, ସରପଞ୍ଚ ରହିବେ, ତାଙ୍କୁ ନେଇକରି ଗ୍ରାମସଭା ହୁଏ, ଏବଂ ବିଡ଼ିଓ ତାଙ୍କର, ସେ ଯେଉଁ ପ୍ରତିନିଧି ଆସିଛନ୍ତି ତାଙ୍କର, ଆଉ ସରପଞ୍ଚ ତାଙ୍କର, ଆପଣ ସେଠି ନ୍ୟାୟ ମିଳିବ। ଆଚ୍ଛା, ଯେ ଯାହା ଲିଷ୍ଟ ହେଇଛି ତାର ଅର୍ଦ୍ଧାଧିକ ଦଳୀୟ ଭିତ୍ତିରେ ହେଇଛି। ଆଚ୍ଛା, ଏବଂ ଦଳୀୟ ଭିତ୍ତିରେ ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛି। ସେଥିରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇପାରିବେ ନାହିଁ। ଆଚ୍ଛା।